ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗିରିଧର ଆପଣଙ୍କୁ ସ୍ୱାଗତ କରୁଛି ଏସ୍ ଫାର୍ମିଂ ଚ୍ୟାନେଲକୁ। ତ ଆମେ ଏମିତି ଫସଲ ନେବା, ବର୍ଷ ସାରା ଲଗାତାର ଅମଳ ଦେଇ ଚାଲିଥିବ। କେଉଁ କେଉଁ ଫସଲ ନେବା, ଯାହାକି 6 ମାସ ପର୍ଯ୍ୟନ୍ତ ଆମେ ଅମଳ କରି ଚାଲିବା, ସେଇ ବିଷୟରେ ଆଲୋଚନା କରିବା। ତ ଆପଣମାନେ ଯଦି ନୂଆ ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତ ଡେରି ନକରି ଆସନ୍ତୁ ଜାଣିବା ଏଇ ଚାଷ ବିଷୟରେ। ତ ଆପଣ ଛେଞ୍ଚକୁ ନିଅନ୍ତୁ, ତେବେ ଆପଣ ପୁରା 6 ମାସ ପର୍ଯ୍ୟନ୍ତ ଅମଳ କରିବେ। ଏହା ଭଲ ଭଲ ଭେରାଇଟି ଯଦି ଆପଣ ଲଗେଇବେ, ତେବେ ଆପଣ ମରିଚ ଭଲ ଲାଭବାନ ହେଇପାରିବେ। ତେଣୁ ମରିଚ ଲଗାନ୍ତୁ ବା ଲଙ୍କା ଲଗାନ୍ତୁ। ତାପରେ ଆପଣ ଗେଣ୍ଡୁ ଲଗେଇବେ। ଗେଣ୍ଡୁ ଫୁଲ ଯଦି ଲଗାଉଛନ୍ତି, ଏଇ ଦେଖୁଛନ୍ତି, ଏହା ହେଉଛି ଦେଶୀ ମଖମଲି ଫୁଲ ଅଟେ। ଏହା ଜୁନ୍ ଜୁଲାଇରେ ଲଗାଇଲେ ମଧ୍ୟ ଏହା ଡିସେମ୍ବର ମାସରେ ଫୁଲ ହୁଏ। ଡିସେମ୍ବର ମାସରେ ହିଁ ପାଇବେ। ତେଣୁ ସେଇ ଫୁଲ ନ ଲଗାଇ ଆପଣ ଅନ୍ୟ ଗେଣ୍ଡୁ ଫୁଲ ଲଗାନ୍ତୁ। ହାଇବ୍ରିଡ଼ ଗେଣ୍ଡୁ ଫୁଲ ଯଦି ଲଗାଇବେ, ତେବେ ଆପଣ ଶୀଘ୍ର ପାଇଯିବେ। ଯଦି ଲଗାଇବାକୁ ଚାହୁଁଛନ୍ତି, ଲଡ଼ୁ ଭେରାଇଟି ଲଗାନ୍ତୁ, ଯାହାଫଳରେ ଆପଣ ଶୀଘ୍ର ଅମଳ କରି ବିକ୍ରୟ କରିପାରିବେ। ଏଇ ବର୍ଷା ଦିନରେ ଆପଣ ମିକ୍ସରେ ମଖମଲି ଏବଂ ଲଡ଼ୁ ଫୁଲ, ଯାହାଫଳରେ କି ଏଇ ଲଡ଼ୁ ଫୁଲ ସରିଲା ପରେ ହିଁ ଆପଣ ସେଇ ମଖମଲି ଫୁଲ ମିଳିବ ପାରିବେ। ତେଣୁ ଏହାକୁ ମଧ୍ୟ 6 ମାସ ପର୍ଯ୍ୟନ୍ତ ଆପଣ ଅମଳ କରିପାରିବେ। ଅର୍ଥାତ୍ ଏହା ଅକ୍ଟୋବରରୁ ଏହା ଶେଷ ହେଇଯାଇଥିବ ଏଇ ଲଡ଼ୁ ଫୁଲ ଏବଂ ତାପରେ ସେ ନଭେମ୍ବର ମାସରେ ମଖମଲି ଫୁଲ। ତେଣୁ ଏଇ କମ୍ବିନେସନରେ ଆପଣ ଏଇ ଦୁଇଟି ଫୁଲକୁ ନେଇ ନିଅନ୍ତୁ, ଯାହାଫଳରେ କି ଫୁଲକୁ ମଧ୍ୟ ଆପଣ 6 ମାସ ପର୍ଯ୍ୟନ୍ତ ଅମଳ କରିପାରିବେ। ତ ଆପଣମାନେ କେଉଁ ଗେଣ୍ଡୁ ଫୁଲ ନେଉଛନ୍ତି, ଗୋଟେ କମେଣ୍ଟ କରନ୍ତୁ ଏବଂ ଭଲ ଭେରାଇଟି ଜାଣିବାକୁ ଚାହୁଁଛନ୍ତି, ତେବେ ଗୋଟେ କମେଣ୍ଟ କରନ୍ତୁ। ଆପଣଙ୍କୁ ଭଲ ଗେଣ୍ଡୁ ଫୁଲ ଭେରାଇଟି ଆପଣଙ୍କୁ ସଜେସନ୍ କରିବି। ତାପରେ ଆପଣ ନେଇପାରିବେ ବାଇଗଣ। ବାଇଗଣ ମଧ୍ୟ ଏହା 6 ମାସ ପର୍ଯ୍ୟନ୍ତ ଅମଳ କରାଯାଇଥାଏ। ତେଣୁ ଯଦି ଆପଣ ତଳି ପକାଇ ନାହାନ୍ତି, ଶୀଘ୍ର ଶୀଘ୍ର ତଳି ପକାନ୍ତୁ ଏବଂ ବର୍ତ୍ତମାନ ଯଦି ଆପଣ ଆଗୁଆ ଲଗାଇ ଦେଇଥିବେ, ତେବେ ଆପଣଙ୍କୁ ଶୀଘ୍ର ଭଲ ରେଟ୍ ମିଳିବ। ତେଣୁ ଏହା ତ ମେ ମାସରେ ତଳି ପକାଇବା କଥା, ବର୍ତ୍ତମାନ ସୁଦ୍ଧା ଆପଣ ଲଗାଇଦେବା କଥା। ତ ଆପଣ ସେଇ ଫସଲ ମଧ୍ୟରେ ଲଙ୍କା କିମ୍ବା ବାଇଗଣ ଏଇ ସମୟ ମଧ୍ୟରେ ବା ଜୁନ୍ ମାସ ମଧ୍ୟରେ ଆପଣ ଲଗାଇଲେ ହିଁ ଆପଣ ଶୀଘ୍ର ପାଇପାରିବେ। ଅର୍ଥାତ୍ ଜୁଲାଇ ମାସ ମଧ୍ୟରେ ଯଦି ଆପଣ, ଜୁଲାଇ ମାସ ଶେଷ ସପ୍ତାହ ମଧ୍ୟରେ ଯଦି ଆପଣ ପାଇପାରିବେ, ତେବେ ଆପଣଙ୍କୁ ଭଲ ରେଟ୍ ମିଳିବ। ତେଣୁ ସେଇ ପ୍ରତି ଧ୍ୟାନ ଦେବା କଥା। ଯଦି ଆପଣ ସେତେବେଳେ ତଳି ପକାଇ ପାରୁନାହାନ୍ତି, ବର୍ତ୍ତମାନ ମଧ୍ୟ ତଳି ପକାଇ ଆପଣ ଲଗାଇବେ, ତେବେ କାର୍ତ୍ତିକ ମାସ ବେଳକୁ, ଅର୍ଥାତ୍ ଅକ୍ଟୋବର ମାସ ବେଳକୁ ଏହା ଫଳିଲେ ଆପଣଙ୍କୁ ମଧ୍ୟ ଏହା ଭଲ ରେଟ୍ ମିଳିବ କାର୍ତ୍ତିକ ମାସ ପାଇଁ। ତ ଆପଣ ନେଇପାରିବେ ବର୍ତ୍ତମାନ କାକୁଡ଼ି। କାକୁଡ଼ି ମଧ୍ୟ ଭଲ ଭଲ ଭେରାଇଟି ଯଦି ଆପଣ ଲଗାଇ ପାରିବେ, ତେବେ କାକୁଡ଼ି ମିଳିବ। କିନ୍ତୁ ଏହା 3 ମାସ ମଧ୍ୟରେ ଆପଣଙ୍କର ଅମଳ ଶେଷ ହୋଇଯିବ। ତେଣୁ ନେକ୍ସଟ 15 ଦିନ ପରେ ପୁଣି ଗୋଟେ ଥର ଲଗାନ୍ତୁ, ଯାହାଫଳରେ ଏହା ମଧ୍ୟ 6 ମାସରେ ଫଳ ଦେଇଥିବ। ତଳି ପ୍ରସ୍ତୁତି ଭଲ ଭାବରେ କରନ୍ତୁ। ବର୍ତ୍ତମାନ ବର୍ଷା ଯୋଗୁଁ ଆପଣଙ୍କର ଉପରେ ପାଲ ଦେଇ ବା ଆପଣଙ୍କର ଗ୍ରୀନ୍ ନେଟ୍ ଦେଇକି ଯଦି ଆପଣ ତଳିକୁ ଘୋଡ଼ାଇ ରଖିବେ, ତେବେ ବର୍ଷା ଦାଉରୁ ରକ୍ଷା ପାଇ ଆପଣଙ୍କର ତଳି ଭଲ ଭାବରେ ରହିବ। ଅର୍ଥାତ୍ ଆପଣଙ୍କର ତଳି ଗରାଟି କ୍ଷତି ହେବ ନାହିଁ, ଆପଣଙ୍କୁ ଠିକ୍ ଚାରା ମିଳିବ। ତେଣୁ ଯଦି ଆପଣ କାକୁଡ଼ି ଲଗାଉଛନ୍ତି, କାକୁଡ଼ିକୁ ଏମିତି ଭାବରେ ରଞ୍ଜା କରନ୍ତୁ। ଯଦି ରଞ୍ଜା କରିବେ ନାହିଁ, ତେବେ ଆପଣଙ୍କୁ କିଛି ମିଳିବ ନାହିଁ। ତେଣୁ କାକୁଡ଼ି ଲଗାଇବା ବା ଅର୍ଥାତ୍ ଲତା ଜାତୀୟ ଫସଲ ଲଗାଇବା, ତେବେ ଏମିତି ରଞ୍ଜା କରିବା ନିହାତି ଆବଶ୍ୟକ ହୋଇଥାଏ। ତ ବାଇଗଣ ଯଦି ଲଗାଉଛନ୍ତି, ଭଲ ଭେରାଇଟିଟି ହେଉଛି ଆକ୍ସିତା ଏବଂ ଆକ୍ରିତ। ତେଣୁ ଆପଣ ସେଇ ଭେରାଇଟି ଯଦି ଲଗାଇବେ, ତେବେ। ଆପଣ ଭଲ ଅମଳ ପାଇବା ସହିତ ଆପଣଙ୍କର ଏହା ମଧ୍ୟ ବଜାର ଚାହିଦା ଭଲ ରହୁଛି। ତେଣୁ ଆପଣଙ୍କ ଅଞ୍ଚଳରେ ଯଦି ଅନ୍ୟ କଳା ବାଇଗଣ ଭଲ ମାର୍କେଟିଂ ହେଉଛି, ତେବେ ଆପଣ ଅନ୍ୟ ବାଇଗଣ ଫସଲ ମଧ୍ୟ ନେଇପାରିବେ। ତ ଆପଣଙ୍କ ଅଞ୍ଚଳରେ କେଉଁ ବାଇଗଣ ଭଲ ମାର୍କେଟିଂ ହୋଇଛି, ଗୋଟେ କମେଣ୍ଟ କରନ୍ତୁ ଦର୍ଶକ ବନ୍ଧୁ। ତ ବାଇଗଣକୁ ଶୀଘ୍ର ଲଗାଇ ଦିଅନ୍ତୁ ଯଦି ଆପଣଙ୍କର ତଳି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ମଧ୍ୟ ଆପଣ କାଙ୍କଡ଼କୁ ଯେଉଁ ମଞ୍ଜି ଆଗରୁ ସଂଗ୍ରହ କରି ରଖିଥିବେ, ସେଇ ମଞ୍ଜିକୁ ଆପଣ ଚାରା ପ୍ରସ୍ତୁତ କରିକି ବର୍ତ୍ତମାନ ଲଗାଇବେ, ନଚେତ୍ ସିଧାସଳଖ ଜମିରେ ଲଗାଇ ଦିଅନ୍ତୁ। ଚାରା ଯଦି କରିଥିବେ, ତେବେ ବର୍ତ୍ତମାନ ଲଗାଇବା ସମୟ ହୋଇଯାଇଛି। ଆପଣ ଶୀଘ୍ର କାଙ୍କଡ଼କୁ ମଧ୍ୟ ଲଗାଇ ଦିଅନ୍ତୁ। ଏହା ହେଉଛି ଦେଶୀ ଭେରାଇଟି କାଙ୍କଡ଼। ଏହା ସବୁ ଅଞ୍ଚଳ ପାଇଁ ଭଲ ମୂଲ୍ୟ ରହିଥାଏ ବା ବଜାର ଦର ରହିଥାଏ। ତେଣୁ କାଙ୍କଡ଼ ଚାଷ ଏକ ଲାଭଜନକ ଫସଲ। ଆପଣ ଏଇ କାଙ୍କଡ଼ ଚାଷ କରନ୍ତୁ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ? ଯଦି ଭଲ ଲାଗୁଛି, ତେବେ ଆପଣଙ୍କୁ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ କେଉଁ ଚାଷ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର।